ଭାଇ ଓ ଭଉଣୀମାନେ, ଏ ଭଉଣୀ ଜଣକ ହେଲେ ପିହୁର ମା, ଯିଏ ପୂର୍ବ ସରକାରକୁ ତାଙ୍କ ଝିଅର ନ୍ୟାୟ ମାଗି ମାଗି ଥକି ପଡ଼ିଥିଲେ। ଏବେ ସେଇ ଭଉଣୀ ଜଣକ କଣ କହୁଛନ୍ତି, ଆପଣମାନେ ଥରେ ଏଇ ଭିଡିଓଟିକୁ ଦେଖନ୍ତୁ। ମୋନାଲିସା ନାୟକ, ପିହୁର ମା। ଆଜି ମୋ ପିହୁର ଜନ୍ମଦିନ। ଆଶା ଥିଲା ବିଜେପି ସରକାର ଆସିବ, ମୋତେ ନ୍ୟାୟ ଦେବ। ସେ ବି ମଧ୍ୟ ମୋତେ ପ୍ରତିଶ୍ରୁତି ଦେଲେ, ମିଛ ପ୍ରତିଶ୍ରୁତି ଦେଲେ କି ହଁ, ଏଇଟା ଉଚ୍ଚସ୍ତରୀୟ ତଦନ୍ତ ହେବ, ରିଓପନ୍ ହେବ କେସ୍। କିନ୍ତୁ 15-16 ମାସ ହେଇଗଲାଣି। ଏ ଅଫିସରୁ ସେ ଅଫିସ ଦୌଡ଼ୁଛି, ମୋ କଥା କେହି ଶୁଣୁନାହାନ୍ତି। ଖାଲି ମାସେ 15 ଦିନ, ମାସେ 15 ଦିନ। ଯେତେବେଳେ ବିଜେଡି ସରକାର ଶାସନ କରୁଥିଲା, ସବୁ ଭାଇମାନେ ବାହାରୁଥିଲେ, ହଁ, ପିହୁକୁ ପରୀକୁ ନ୍ୟାୟ ମିଳୁ। ଆଜି କୌଣସି ନ୍ୟାୟ ପାଇବାର ହକଦାର ନୁହନ୍ତି। ଯେସାକୁ ତେସା ଏଠି ହଉଛି। ନା ପୂର୍ବ ସରକାର ସମୟରେ ନ୍ୟାୟ ମିଳିପାରୁଥିଲା, ନା ବର୍ତ୍ତମାନ ସରକାରରେ ନ୍ୟାୟ ମିଳିପାରୁଛି। ବହୁତ ଦୁଃଖ ଲାଗୁଛି ଏଭଳି ଘଟଣା ଶୁଣିକିରି। କଥାରେ ଅଛି, ତୁ ତ ମୁତୁରି, ମୁଁ ତ ମୁତୁରି, ନବା ଆମେ 70 70। ସେଇଭଳିଆ ସିଷ୍ଟମ ଏବେ ଚାଲିଛି।